ଦେଖନ୍ତୁ ଆଜ୍ଞା, ଆମେ ନର୍ମାଲି ହେଲ୍ଥ କନସିୟସ୍ ଏତେ ନଥିଲୁ ଆଗରୁ, ବଟ୍ ଏବେ ଧୀରେ ଧୀରେ ଆମେ ହେଲ୍ଥ କନସିୟସ୍ ହେଉଛୁ ଆଉ ନ୍ୟୁଟ୍ରିସିୟସ୍ ଖାଇବା ପାଇଁ ବି ଚାହୁଁଛୁ। ତେଣୁ ମିଲେଟ୍ସ କହିଲେ ଆପଣ ଆଗରୁ ମାଣ୍ଡିଆ ହିଁ କେବଳ ବୁଝୁଥିଲେ, ବଟ୍ ଆମ ପାଖରେ ମିଲେଟ୍ସର ବହୁତ ଗୁଡ଼ା କ୍ୟାଟେଗୋରି ଅଛି, ଯେଉଁଥିରେ ଆମେ ସକାଳଠୁ ନେଇକି ରାତି ପର୍ଯ୍ୟନ୍ତ ଆପଣ ଦୈନନ୍ଦିନ ଜୀବନରେ ଯାହା ଖାଦ୍ୟ ଖାଉଛନ୍ତି ତାକୁ ଆମେ ଚାହୁଁଛୁ ଚେଞ୍ଜ କରିକି ମିଲେଟ୍ସ ଇନକ୍ଲୁଡ଼୍ କରିବା ପାଇଁ ସେଥିରେ। ତ ତାର ଫିଡ଼ବ୍ୟାକ୍ ମଧ୍ୟ ଭଲ ଆସୁଛି। ଆମେ ମୋର ଦେନ୍ 50-60 ଭେରାଇଟିଜ୍ର ଫୁଡ଼୍ ବି ଏଠି ପ୍ରିପେୟାର କରୁଛୁ। ଆମର ଗୋଟେ ପ୍ରଡ଼କ୍ଟ ଷ୍ଟୋର୍ ଅଛି ଯେଉଁଠି ଆମେ ମୋର ଦେନ୍ 100 ଭେରାଇଟିଜ୍ ଅଫ୍ ପ୍ରଡ଼କ୍ଟସ୍ ବି ସେଠି ରଖୁଛୁ। ସୋ ଓଭରଅଲ୍ ଲୋକଙ୍କର ଫିଡ଼ବ୍ୟାକ୍ ଭଲ ଆସୁଛି, ବଟ୍ ଆୱେର୍ନେସ୍ଟା ଧୀରେ ଧୀରେ ଇନକ୍ରିଜ୍ ହେଉଛି। ତେଣୁ ଆମେ ଚାହୁଁଛୁ ଲୋକ ଯେତେ ଜଲ୍ଦି ଆକୁ ଆଡ଼ପ୍ଟ କରିବେ ସେତେ ଜଲ୍ଦି। ସାର୍ ମିଲେଟ୍ରେ ଆମେ ତ ଯେମିତି ଆପଣଙ୍କର ଦୋସା ହେଇଗଲା, ଇଡ଼୍ଲି ହେଇଗଲା, ଦହିବରା ହେଇଗଲା, ତାପରେ ଆପଣଙ୍କର ଚକୁଳି ହେଇଗଲା, ଚକୁଳି ସହିତ ମଟନ୍ ଗୋଟେ ଆମର ଭଲ କ୍ରେଜ୍ ରହୁଛି ଲୋକଙ୍କର। ନର୍ମାଲି ଓଡ଼ିଆ ଲୋକଙ୍କର ଚକୁଳି ମଟନ୍ ଥାଏ, ତେଣୁ ଆମେ ମାଣ୍ଡିଆରେ ଚକୁଳି ବନେଇକି ଦେଉଛୁ। ସୋ ସେଟା ହେଇଗଲା, ବିରିୟାନୀ ହେଇଗଲା, ପୁଲାଓ ହେଇଗଲା, ଆପଣଙ୍କର ଫ୍ରାଏଡ଼୍ ରାଇସ୍, ହ୍ୱାଟ୍ ଏଭର୍ ଆମେ ଯାହା ରାଇସ୍ରେ ବନାଉଛୁ ତା'ର ଅଲ୍ଟରନେଟିଭ୍ ଆମେ ମିଲେଟ୍ରେ ବନାଉଛୁ। ଲୋକଙ୍କୁ ତ ବହୁତ ପସନ୍ଦ ଆସୁଛି, କାରଣ ଏଇସବୁ ଜିନିଷ ଗୁଡ଼ାକ ଲୋକମାନେ ଆଗରୁ ଟ୍ରାଏ କରିନଥିଲେ ବା ଆଉଟ୍ ଅଫ୍ ଓଡ଼ିଶା ବୋଧେ ବାହାରେ କେଉଁଠି ସେମାନେ ଟ୍ରାଏ କରିଛନ୍ତି, କିନ୍ତୁ ଓଡ଼ିଶାରେ ଏଇ ଜିନିଷ ଆସିବା ମୁଁ ଭାବୁଛି ଓଡ଼ିଶାରେ ବୋଧେ ପ୍ରଥମ ଥର ପାଇଁ ଏମିତିକା ଗୋଟେ ରେଷ୍ଟୁରାଣ୍ଟ ଖୋଲିଛି ଏକ୍ସକ୍ଲୁସିଭଲି ଯେଉଁଠି ମିଲେଟ୍ ବେସ୍ଡ ପ୍ରଡ଼କ୍ଟ ସର୍ଭ କରୁଛୁ ଆମେ। ରେଟ୍ ଆଜ୍ଞା ବହୁତ ହିଁ ନୋମିନାଲ୍ ଅଛି, ଯେମିତିକି ଆପଣଙ୍କର ନୁଡ଼ଲ୍ସ ଆମେ ଦେଉଛୁ ମିଲେଟ୍ ନୁଡ଼ଲ୍ସ, ଏଗ୍ ଚିକେନ୍ ନୁଡ଼ଲ୍ସ 120 ରୁପିଜ୍ ରହୁଛି, ପାସ୍ତା ଚିକେନ୍ ପାସ୍ତା ଆପଣଙ୍କର 130 ରହୁଛି, ଡୋସା ପ୍ଲେନ୍ ମସଲା ଦୋସା ରାଗି ମସଲା ଦୋସା 65 ରହୁଛି। ସୋ ଆଇ ଥିଙ୍କ୍ ଦିସ୍ ଇଜ୍ ଏଜ୍ ପର୍ ଦ ମାର୍କେଟ। କଷ୍ଟମର୍ମାନଙ୍କ ପାଇଁ ମୁଁ ଏଇଆ କହିବି ଯେ ଆପଣ ଯଦି ଗୋଟେ ଡିଫରେଣ୍ଟ ଫୁଡ଼୍ ଏକ୍ସପିରିଏନ୍ସ କରିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ ଷ୍ଟୋର୍କୁ ଆସନ୍ତୁ, ରେଷ୍ଟୁରାଣ୍ଟକୁ ଆସନ୍ତୁ। ଆପଣଙ୍କର କଷ୍ଟମାଇଜ୍ଡ ଫୁଡ଼୍ ଆପଣଙ୍କ ହିସାବରେ ମନ ପସନ୍ଦର ଖାଇବା ଆପଣ ଯେମିତି କହିବେ ଆମେ ମିଲେଟ୍ର ସେମିତି ଖାଇବା ଆପଣଙ୍କୁ ପରଷିପାରିବୁ। ଆଉ ଆମର ପ୍ରଡ଼କ୍ଟସ୍ ଗୁଡ଼ାକ ବି ଆପଣ ଦେଖନ୍ତୁ, ସେଇ ପ୍ରଡ଼କ୍ଟସ୍ ଗୁଡ଼ାକ ନେଇକି ଆମେ ରେଷ୍ଟୁରାଣ୍ଟରେ ଆମ ଖାଇବା ବନାଉଛୁ। ଆଜ୍ଞା ଦେଖନ୍ତୁ, ଡିଫରେନ୍ସ ତ ହେଉଛି ମିଲେଟ୍ଟା ଗୋଟେ ଜିନିଷ ଯେଉଁଟା ନୂଆ ନୁହଁ ଆମର ମାନେ ପ୍ୟାଲେଟ୍ରେ ନୂଆ ନୁହଁ, ଏଇଟା ଆଗରୁ ଜେଜେ ଅମଳର ଆମ ଜେଜେବାପାଙ୍କ ଅମଳର ଲୋକମାନେ ଖାଉଥିଲେ ଏ ଜିନିଷଟା। ଆଡ଼ଭାଣ୍ଟେଜ୍ ଏଇଆ ଥିଲା ଯେ ଯେଉଁ ଗହମ ଅଂଶଟା ଆପଣ ଆଉ ଏବେ କରେଣ୍ଟଲି ଯେଉଁ ରାଇସ୍ ହ୍ୱିଟ୍ରେ ଯେଉଁ ଗହମ ଅଂଶଟା ଅଛି ସେଇ ଜିନିଷଟା ମିଲେଟ୍ରେ ନାହିଁ, ତ ଗହମ ଅଂଶଟା ଆପଣଙ୍କୁ ଡାଇଜେସନ୍ରେ ଟିକିଏ ଅସୁବିଧା କରେ, ଟେଷ୍ଟ ଆମର ସେଇଟା ଅଭ୍ୟାସ ହେଇଗଲାଣି ବୋଲି ପାଟିରେ ସେଇଟା ବେଶୀ ସୁଟ୍ କରୁଛି। କିନ୍ତୁ ମିଲେଟ୍ର ଆଡ଼ଭାଣ୍ଟେଜ୍ ଏହା ହେଉଛି ଯେ ସେ ଯେଉଁ ଗହମ ଅଂଶଟା ଆଭଏଡ଼୍ କରିପାରିବେ, ଆପଣଙ୍କ ଡାଇଜେସନ୍ରେ ହେଲ୍ପ କରିବ, ଆଉ ଯେଉଁ ଜିନିଷଟା ରାଇସ୍ ଆଉ ହ୍ୱିଟ୍ରେ ଯେଉଁ ଜିନିଷଟା ମାନେ ଆପଣଙ୍କର କାର୍ବୋହାଇଡ୍ରେଟ୍ସ ଆଉ ଇଏ କ୍ୟାଲୋରିଜ୍ କଣ୍ଟେଣ୍ଟ ଯେଉଁଟା ମ୍ୟାକ୍ସିମମ୍ ଥିଲା, କିନ୍ତୁ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ବହୁତ କମ୍ ଥିଲା, ମାନେ ପୋଟାସିୟମ୍ ମ୍ୟାଗ୍ନେସିୟମ୍ ଏସବୁ ଜିନିଷ। ମିଲେଟ୍ସ ଇଜ୍ ଲାଇକ୍ ଆପଣ କେମିତି କହିବେ ମାନେ ଗୋଟେ କମ୍ପ୍ଲିଟ୍ ଡାଏଟ୍ ଭଳିଆ, ଯେମିତି କ୍ଷୀର ହେଉଛି ଗୋଟେ କମ୍ପ୍ଲିଟ୍ ଡାଏଟ୍, ସେମିତି ମିଲେଟ୍ ହେଉଛି ଗୋଟେ କମ୍ପ୍ଲିଟ୍ ଡାଏଟ୍। ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ର ଗୋଟେ ପାୱାର୍ ହାଉସ୍ ହେଉଛି ମିଲେଟ୍ସ, ତ ସେଇ ୱେରେ ସେଇଟା ଆପଣଙ୍କୁ ମାନେ ଆଡ଼ଭାଣ୍ଟେଜ୍ ଓଭର୍ ରାଇସ୍ ଆଉ ହ୍ୱିଟ୍। ମୁଁ ଏଠିକି ଆସିଥିଲି ମୋ ସାଙ୍ଗମାନଙ୍କ ସହିତ, ଆଣ୍ଡ ମୋତେ ବହୁତ ହି ଭଲ ଲାଗିଲା ଏ ଜାଗାଟା, ମାନେ ରୁଫ୍ଟପ୍ କ୍ୟାଫେ ଅଛି ଆଉ ଏଠି ମିଲେଟ୍ସର ଏତେ ସବୁ ଭେରାଇଟିଜ୍ ଅଛି କି ମାନେ ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱରରେ ଏମିତି କିଛି କନସେପ୍ଟକୁ ନେଇକି ବନା ହେଇଛି, ତ ମୋତେ ବହୁତ ହି ଭଲ ଲାଗିଲା।